ଦେଶ ପାଳୁଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 72ତମ ଜନ୍ମଦିବସ। ତେବେ ଏହି ଜନ୍ମଦିବସକୁ ଭାରତୀୟ ଜନତା ପାର୍ଟି ସେବା ସପ୍ତାହ ଭାବରେ ଏହାକୁ ଗୁରୁତ୍ୱର ସହିତ ନେଇଛି ଏବଂ ଜନ୍ମଦିନକୁ ସେବା ସପ୍ତାହ ଭାବେ ପାଳନ କରୁଛି। ତେବେ ଦେଖୁଥିବେ ସିଧାସଳଖ ଆମେ ସେହି ବାଙ୍କିରେ ଅଛୁ, ବାଙ୍କି ସିଂହନାଥ ପ୍ରାଙ୍ଗଣରେ ଅଛୁ, ଯେଉଁଠି ଭାରତୀୟ ଜନତା ପାର୍ଟିର ଯୁବ କାର୍ଯ୍ୟକର୍ତ୍ତା କଥା କୁହନ୍ତୁ। ଭାରତୀୟ ଜନତା ପାର୍ଟିର ଯିଏ ଏଠି ବାଙ୍କିର ବିଜେପି ନେତା ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି, ସୁଭାଂଶୁ ମୋହନ ପାଣି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଜିଲ୍ଲା ଉପସଭାପତି ଆଲୋକ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଜି ଏହି ପ୍ରାଙ୍ଗଣକୁ ଆସିଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀଙ୍କର ଏଠି ମନ୍ଦିର ପ୍ରାଙ୍ଗଣକୁ ସ୍ୱଚ୍ଛତା ରଖାଯାଉଛି। କେବଳ ସ୍ୱଚ୍ଛତା ନୁହଁ, ଏହି ସେବା ସପ୍ତାହର ମଧ୍ୟରେ ସ୍ୱଚ୍ଛତା ସହିତ ରକ୍ତଦାନ ଶିବିର ଏବଂ ବିଭିନ୍ନ ସେବାମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି। ଆଲୋଚନା କରିବା ଆଜି ଭାରତୀୟ ଜନତା ପାର୍ଟି କିଭଳି ଭାବରେ ମୋଦିଙ୍କର ଏହି ଜନ୍ମଦିନକୁ ପାଳନ କରୁଛି ଏବଂ କେତେ ଦିନ ଧରି ଏ ପାଳନ ଜାରି ରହିବ, ଆଲୋଚନା କରିବା। ଆଜ୍ଞା, ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି ଜନ୍ମଦିନ, ଭାରତୀୟ ଜନତା ପାର୍ଟି କେବଳ ନୁହଁ ସାରା ଭାରତ ମଧ୍ୟ ଆଜି ପାଳନ କରୁଛି, କେମିତି? ଯଶସ୍ୱୀ ପ୍ରଧାନମନ୍ତ୍ରୀ ହେଉଛନ୍ତି ଭାରତର ପ୍ରଧାନ ସେବକ। ପ୍ରଧାନ ସେବକଙ୍କର ନିର୍ଦ୍ଦେଶ ହେଲା ତାଙ୍କ ଜନ୍ମଦିନକୁ ସେବା ଦିବସ ଭାବରେ ସାଧାରଣ ଲୋକଙ୍କର ସେବା କରିକି କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁ ପରିପ୍ରେକ୍ଷୀରେ ଆମର 17 ସେପ୍ଟେମ୍ବରରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଯେଉଁ ସେବା ପକ୍ଷ ନିଆଯାଇଛି, ଏହି ପକ୍ଷରେ ଆମ ଶୀର୍ଷ ନେତୃତ୍ୱଙ୍କର ନିର୍ଦ୍ଦେଶ ଯେ ଆମେ ଏଠି ବୃକ୍ଷରୋପଣ, ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଏହିସବୁ କାର୍ଯ୍ୟକ୍ରମ କରି, ସେବାଜନକ କାର୍ଯ୍ୟକ୍ରମ କରି ଏ ପକ୍ଷକୁ ପାଳନ କରିବା ପାଇଁ, ସେହି ପରିପ୍ରେକ୍ଷୀରେ ଆଜି ଦେବଦେବ ମହାଦେବ ସିଂହନାଥ ଦେବଙ୍କ ଯେଉଁ ବେଡ଼ାରେ ଆମର କାର୍ଯ୍ୟକର୍ତ୍ତାମାନେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରି ଆଜି ଏହାକୁ ଆରମ୍ଭ କରିଛନ୍ତି। ଆଜ୍ଞା, ତ କ'ଣ କହିବେ ଆଜ୍ଞା, ଆପଣ ସୁଦୂର କଟକରୁ ଧାଇଁ ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଆଜି, ପୁଣି ଏ ଅବସରରେ ଆପଣ ଆଜି ବାଙ୍କିରେ ପହଞ୍ଚିଛନ୍ତି, କେମିତି ଦେଖୁଛନ୍ତି? ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସକୁ ଆମେ ଆଜି 17 ତାରିଖରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସେବା ପକ୍ଷ ଭାବେ ଦଳ ପକ୍ଷରୁ ପାଳନ କରାଯାଉଛି। ଅଖିଳ ଭାରତୀୟ ସ୍ତରରେ ପ୍ରତି ଜାଗାରେ, ଏଇଠି ବାଙ୍କି ନିର୍ବାଚନ ମଣ୍ଡଳୀରେ ଏଠା ଭଳି ଆଉ ବହୁତ ଜାଗାରେ ଆମର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଛି, ବୃକ୍ଷରୋପଣ ମଧ୍ୟ ଆଜିଠାରୁ ଚାଲୁ ରହିବ। ସୋମବାର ଦିନ ବାଙ୍କିରେ ଏଇଠି ଆମର କାର୍ଯ୍ୟାଳୟ, ଦଳ କାର୍ଯ୍ୟାଳୟରେ ରକ୍ତଦାନ ଶିବିର ଗୋଟେ ଅନୁଷ୍ଠାନ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ କିଛି ନା କିଛି କାର୍ଯ୍ୟକ୍ରମ 2 ତାରିଖ ପର୍ଯ୍ୟନ୍ତ, ଏଇ 15 ଦିନ ବ୍ୟାପୀ ସେବା ପକ୍ଷ ଭାବେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଦଳ ପକ୍ଷରୁ ଆଗ୍ରହ ରଖାଯାଇଛି। ଆଜ୍ଞା, ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଏମିତି କୌଣସି ପ୍ରଧାନମନ୍ତ୍ରୀ ନଥିଲେ ଯିଏ ଏଭଳି ଗୋଟେ ଜନକଲ୍ୟାଣ ନୀତି ନେଇକି ଭାରତକୁ ଏକ ନୂଆ ରୂପରେଖ ଦେବେ। ଆମର ଆଗରୁ ଯେମିତି କଳ୍ପନା ଥିଲା ଯେ ବିଶ୍ୱଗୁରୁ ଭାରତ ବନିବ, ଅତୀତରେ ଥିଲା, ଆଜି ଅଛି ଏବଂ ଆଗାମୀ ଦିନେ ରହିବ, ସେ ଦିଗରେ କାର୍ଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ସଂକଳ୍ପବଦ୍ଧ ଅଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ କେମିତି ପାଳନ କରୁଛନ୍ତି? ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 72ତମ ଦିବସ, ତାଙ୍କର ଯେଉଁ ସେବା ପକ୍ଷ ତରଫରୁ ଆଜି ପ୍ରଥମ ଦିନରୁ ଆରମ୍ଭ, ଯିଏକି ଆମ୍ଭେ ସ୍ୱଚ୍ଛ ଭାରତ ଯେମିତି ସେହିଭଳି ମନ୍ଦିର ପରିସର ପୁରା ସଫା କରାଯିବ, ରକ୍ତଦାନ ଶିବିର ହେବ ଏବଂ ମନ୍ଦିର ପରିଷ୍କାର ପରିଚ୍ଛନ୍ନ କରାଯିବ, ବ୍ଲଡ୍ ଡୋନେସନ୍ ହେବ, ଏସବୁଠୁ ଆଜି ଦିନଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଜାରି ରହିବ। ଆମେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମର ବାଙ୍କିର ବିଜେପି ତରଫରୁ ପ୍ରଥମେ ସିଂହନାଥଙ୍କ ପୀଠରୁ ଆରମ୍ଭ କଲୁ ଏବଂ ବାଙ୍କି ଅଞ୍ଚଳର ଯେତେ ଦେବାଦେବୀ ମନ୍ଦିର ଅଛି ଏବଂ ମେଡ଼ିକାଲ ବି ପରିସରରେ ଅଛି, ସବୁ ସଫା ସୁତୁରା କରିବୁ, ସେବା ସପ୍ତାହଟା ଆମେ ଭଲ ଭାବରେ ପାଳନ କରିବୁ। ଆଜ୍ଞା, ସାରା ଦେଶ ଯେତେବେଳେ ପାଳନ କରୁଛି, ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର ଏବଂ ସମସ୍ତଙ୍କ ମନରେ ଗୋଟେ ପ୍ରକାର ହସ ଓ ଉଲ୍ଲାସ ନେଇ ଆସିଛି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ମନରେ। ତ ଆଜ୍ଞା, କ'ଣ କହିବେ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କେମିତି ଦେଖୁଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ? ଦେଖନ୍ତୁ, ଭାରତ ବର୍ଷର ପ୍ରଥମ ସେବକ ମାନନୀୟ ନରେନ୍ଦ୍ର ମୋଦି ଆଜି 72 ବର୍ଷରେ ପଦାର୍ପଣ କରିଛନ୍ତି। ଯେହେତୁ ଭାରତ ବର୍ଷର ସେ ପ୍ରଥମ ସେବକ, ଯେ ସେବା କାର୍ଯ୍ୟକ୍ରମ ଗୋଟିଏ ପକ୍ଷ ଧରି ଆମର ସାରା ଭାରତବର୍ଷରେ ଚାଲିବ, ବାଙ୍କି ଭାରତୀୟ ଜନତା ପାର୍ଟି ତରଫରୁ ଆମର ବି ସେବା ପକ୍ଷ କାର୍ଯ୍ୟକ୍ରମ ଆମର ଆଜିଠାରୁ ଆରମ୍ଭ କଲୁ। ପ୍ରଭୁ ସିଂହନାଥଙ୍କ ପୀଠରେ ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସ୍ୱଚ୍ଛ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ବ୍ଲଡ୍ ଡୋନେସନ୍, ପରିଷ୍କାର ପରିଚ୍ଛନ୍ନତା ଏବଂ ରାସ୍ତାଘାଟର ଯେଉଁ ଡ୍ରେନ୍ ନାଳ ସଫାସଫି କାର୍ଯ୍ୟକ୍ରମ ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ
आउ मेडिकल रे रोगी मानू फल बंटन ए सब कार्यक्रम आम आग को रखीचु आज सिंहनाथ पीठ से कार्यक्रम आरंभ करूँ आम आशा रखिबू भगवान सिंहनाथ माननीय नरेंद्र मोदी को दीर्घायु करूँ देश को जो बलिष्ठ देश पे जो बलिष्ठ पदक्षेप से नौचंती से पदक्षेप जारी रहू भारत वर्ष सारा विश्व रे विश्व गुरु भावे उत्तुरु यही जिनसटी आम आशा करूँ एवं प्रभु सिंहनाथ ताकू दीर्घायु करूँ निहत भाव में जहाँ आलोचना आम सहित करुले भारतीय जनता पार्टी कार्यकर्ता मैंने निश्चित भाव में देशप जो निष्ठापर भाव में कम कर चलते देश को एक नुआ दिग्दर्शन देखते निश्चित भाव में कौटना कौटी प्रशंसार पात्र हो पार्टी केवल भारतीय जनता पार्टी नुह साधारण लोक भारतीय जनता पार्टी सहित प्रधानमंत्री दीर्घायुपी कामना करा सीधा साल किसी प्रभु सिंहनाथ कि सेवायत अच्छा आज्ञा भारत प्रधानमंत्री दशस्व प्रधानमंत्री नरेन्द्र मोदी आज तर जन्मदिन केम देखुं भारत जेहेतु प्रधानमंत्री देश को दुई पद आगू नहीं सारा विश्व में भारत स्वतंत्र परिचय सृष्टि कर पार्टी केम देखुं नाई भारत कहीं सारा विश्व बर्तमान नरेन्द्र मोदी मान आदृत होती जो पदक्षेप स्वागत योग्य पदक्षेप से ही कामना नहीं आम भी आशा करूँ भगवान आज दीर्घायु करूँ चलापथ सुगम हो आज्ञा जहाँ आप देखुं देशप सेवा कर चलते प्रधानमंत्री भाव में सब सेवा के देखुं सेवा तो महत्व उद्देश्य सेवा से सेवा को आम कौन देखो सेवा तो बहुत उन्नत धरण सेवा ना मानव सेवा ही माधव सेवा आज जन्मदिन कौन कह जेहेतु प्रभु सिंहनाथ सेवा कौन कह प्रधानमंत्री आम ठाकुर सिंहनाथ पाखे प्रार्थना करूँ कि जीवन दीर्घायु हूँ चलापथ कुसुमित हो यही आम कामना निहाती भाव में समस्त से ही गोटे कथा ठाकुर पाखे समस्त से गोटे निवेदन प्रभु सिंहनाथ हूँ बा हिंदू धर्म 33 कोटी देवादेवी हूँ समस्त पाखे समस्त प्रार्थना करशस्वी प्रधानमंत्री नरेन्द्र मोदी को दीर्घायु हूँ से पुणी देश को यही भाव में निजर सेवा जोगे था कटक जिला बांकी सिंहनाथ पीठ रु कानुचरण बेहरा रिपोर्ट अर्गस न्यूज़।